ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ସାରା ଓଡ଼ିଶା। ଗରମ ଗୁଳୁଗୁଳିରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଏପରି ମୁଣ୍ଡଫୁଟ ଖରା ମଧ୍ୟରେ ଅନେକ ସ୍ଥାନରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଯାଇଛି। ଲୋକଙ୍କୁ ପିଇବା ପାଇଁ ପାଣି ଟୋପାଏ ମିଳୁନାହିଁ। ବାରମ୍ବାର ସମସ୍ୟା ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଶେଷରେ ପାଣି ପାଇଁ ରାସ୍ତା ଅବରୋଧ କରିଛନ୍ତି ଲୋକେ। ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ସାନକ୍ଷମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ପ୍ରବଳ ଖରା ମଧ୍ୟରେ ପାନୀୟ ଜଳ ସମସ୍ୟା ଏଠାକାର ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି, ଯେଉଁଥିପାଇଁ ହାତରେ ଗରା ବାଲ୍ଟି ଧରି ଲୋକେ ରାସ୍ତା ଉପରେ ବସିଛନ୍ତି। ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବା ହେତୁ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ସମସ୍ୟା ଏତେ ଜଟିଳ ହୋଇପଡ଼ିଛି ଯେ ପାଟପୁର ଅଞ୍ଚଳରେ ବସବାସ କରୁଥିବା ଶତାଧିକ ମହିଳା ପାଣି ପାଇଁ ମଙ୍ଗଳବାର ଆସ୍କା ଦିଗପଣ୍ଟି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଖରାରେ ମହିଳାମାନେ ଗରା ଡେକ୍ଚି ଧରି ଆନ୍ଦୋଳନରେ ବସିଥିଲେ। ସେମାନଙ୍କ ଗୋଟିଏ ଦାବି, ତାଙ୍କୁ ପିଇବା ପାଣି ମିଳୁ। ପାଟପୁର ବାସିନ୍ଦା ପାନୀୟ ଜଳ ସମସ୍ୟା ନେଇ ସେଠିକାର ଲୋକ ପ୍ରତିନିଧି ଓ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ଏହାର କିଛି ସମାଧାନ ହୋଇପାରୁନି। ତେଣୁ ଏହାର ପ୍ରତିବାଦରେ ସେମାନେ ରାସ୍ତା ରୋକ କରିଛନ୍ତି। ମଙ୍ଗଳବାର ଶତାଧିକ ମହିଳା ଓ ପୁରୁଷ ଆସ୍କା ଦେଗପଣ୍ଟି ରାସ୍ତା ଅବରୋଧ କରି ନିଜର ସମସ୍ୟା ଜଣାଇଛନ୍ତି। କିଛି ସମୟ ରାସ୍ତା ଅବରୋଧ ପରେ ପୋଲିସ ଓ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼ ପହଞ୍ଚି 15 ଦିନ ଭିତରେ ପାଣିର ବନ୍ଦୋବସ୍ତ କରାଇବ ବୋଲି କଥା ଦେବା ପରେ ମହିଳାମାନେ ରାସ୍ତାରୁ ହଟିଥିଲେ, ଫଳରେ ଜନବହନ ଚଳାଚଳ ହୋଇପାରିଥିଲା। ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି। ଲୋକେ ଘର ଭିତରେ ଶାନ୍ତିରେ ରହିପାରୁନାହାନ୍ତି। ଆମେ ଟିକେ ପାଣି ମିଳୁନି, ପାଣି ଯୋଗୁଁ ଆମେ ତା ସବୁ ଆଇକିରି ଅବସ୍ଥାରେ ବହିଛୁ। ଆମେ ଟିକେ ଏବେ ଦାବି କରୁଛ ତମେ ଜହରି ବୋଲିକିରି, ଆମେ ଟିକେ 8 ଦିନ ଭିତରେ ପାଣି ଦରକାର, ପାଣି ଦେବାକୁ ପଡ଼ିବ। ତିନି ମାସ ହେଲା ଆମେ ଟିକେ ସବୁବେଳେ ଅସୁବିଧା। ଏବେ 3 ମାସ ହେଲା ଯେଉଁ ଢେଙ୍କାଟି ଗୋଟେ ଥିଲା, ସେ ଢେଙ୍କାଟାର ପୋଚକା ପାଣି ଟିକେ ଖାଉଥିଲୁ, ସେ ପୋଚକା ପାଣି ଟୁକୁଡ଼ା ହେଲେ ଭାଙ୍ଗିଗଲା, ସେ ଢେଙ୍କା ଭାଙ୍ଗିଗଲା। ଭାଙ୍ଗିଯିବା ଯୋଗୁଁ ଆମେ ଟିକେ ଆଉ ପାଣି ଟୋପେ ଜୀବ ତିଣ୍ଟେଇବାକୁ ମିଳିବାକୁ ନାହିଁ, ଆମେ ଚଳୁକୁ କେମିତି କୁହ। ଆମେ ପାଣି ତ ଆମକୁ ମିଳୁନି, ଆଉ ସାଇଜକୁ ଆମକୁ ଗୋଟେ ମେର ଦେଇଛନ୍ତି, ଆମେ 10 ନ ଗଠିଆ ବୋଲେ ଆଉ ପାଣି ଭରୁନି, ଆଉ ଗୋଟେ ପାଇପ୍ ଟି କହିଲୁ ଗୁରୁ ପକାଇଲୁ ଗୁରୁ ଏବେ ପାଣି ବନ୍ଦେଇ ବନ୍ଦେଇ ଭରୁଛି। ଆଉ ଆମେ କେତେ ଅବସ୍ଥାରେ ଆମେ ଚଳୁଛୁ ତମେ ଜାଣିଛ? ସରକାରୀ ସବୁ ସାହାଯ୍ୟ କରୁଛି, ପାଣି ସାହାଯ୍ୟ କରୁନାହାନ୍ତି। ତାତି ଓ ଗୁଳୁଗୁଳିର କଷଳ ଲୋକଙ୍କୁ ଛଟପଟ କରୁଛି। ଏପରି ସ୍ଥଳୀ ପାନୀୟ ଜଳ ସମସ୍ୟା ସାନକ୍ଷମୁଣ୍ଡି ବାସିନ୍ଦାଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ କରିଛି। ଏପରି ପ୍ରଚଣ୍ଡ ରୌଦ୍ରତାପ ହେଲେ ସୁଦ୍ଧା ସାରକ୍ଷମୁଣ୍ଡି ବ୍ଲକର କୌଣସି ଗୋଟାଏ ଜାଗାରେ ମଧ୍ୟ ପ୍ରଶାସନ ତରଫରୁ ହେଉ ବା ପଞ୍ଚାୟତ ତରଫରୁ ଜଳଛତ୍ରଟିଏ ବି ହୋଇନାହିଁ। ବାଟୁଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ କିଛି ଅଞ୍ଚଳବାସୀ ନିଜ ନିଜ ଅଞ୍ଚଳରେ ମାଟି କରା ରଖି ପାଣିର ସୁବିଧା କରିଛନ୍ତି। କେବେ ସାରକ୍ଷମୁଣ୍ଡି ଅଞ୍ଚଳରେ ପାଣିର ସମସ୍ୟା ଦୂର ହେବ ଦେଖିବାକୁ ବାକି ରହିଲା। ନାଇଁ ପାଣି ଏ ଯେଉଁ ବର୍ଷା ହେଲା ଆମେ ଲିଖିତ ଆକାର ମଧ୍ୟ ଦେଇଛୁ, ଆମର ପଞ୍ଚାୟତ ତରଫରୁ ଆମେ ଦେଇଛୁ, କିନ୍ତୁ ସେମାନେ କହୁଛନ୍ତି ଗୋଟେ ଟେଣ୍ଡର ହେଇଛି ଏ ଛକ ପାଇଁ ବୋଲି କହୁଛନ୍ତି, କିନ୍ତୁ ବାରମ୍ବାର ପଚାରିବା ସହିତ ତ କିଛି ମାନେ ଆନ୍ସର୍ ମିଳୁନି, ହବ ଆଗ ବୋଲି କହୁଛନ୍ତି। କିନ୍ତୁ ଆଜି ସେମାନେ ଯେଉଁ ପ୍ରକାର ଏ ଯେଉଁ ଗରମ ହେଉଛି ଏ ଯେଉଁ ଗ୍ରୀଷ୍ମର, ତାପରେ ସେମାନେ ବାଧ୍ୟ ହୋଇକିରି ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କାହିଁକି ସେମାନଙ୍କୁ ପାଣି ପ୍ରକୃତରେ ମିଳୁନି। ଏଇଠି 25-30 ବର୍ଷ ହେଲା ଟୋଟାଲ ପାଣି ଆସୁନି, ହେଲେ ଏ ଯେଉଁ ଗାଁ ଭିତରେ ଏବେ ଯେଉଁ ସମସ୍ୟା ହେଲା ଗାଁ ଭିତରେ ଟିକେ ସଲ୍ୟୁସନ୍ ହୋଇଗଲା, କିନ୍ତୁ ଏ ଛକରେ ଜମା ସଲ୍ୟୁସନ୍ ହୋଇପାରୁନି। ଆଉ ସେମାନଙ୍କୁ ଆମେ ବାରମ୍ବାର ମଧ୍ୟ କହିଛୁ, ବି ଡ଼ି ଓ ସାର୍ଙ୍କୁ ମଧ୍ୟ ଜଣାଇଥିଲୁ, ଆଉ ତାଙ୍କର PhD ବାଲାଙ୍କୁ ମଧ୍ୟ ଜଣାଇଛୁ। ଜଣାଇଲା ପରେ ମଧ୍ୟ କିଛି ନ ହେବା ଯୋଗୁଁ ସେମାନେ ଆମ ଉପରେ ଆକ୍ରୋଶମୂଳ ହୋଇଛନ୍ତି, ପ୍ଲସ୍ ଅଫିସ୍ ଉପରେ ଆକ୍ରୋଶମୂଳ ହୋଇକରି ଆଜି ହେଜିଟେସନ୍ କରିଛନ୍ତି। କିନ୍ତୁ ଆଜି କ'ଣ ନା ମୁଁ କ'ଣ ମୋର ସେଠି ଫେଇ ଥିବାରୁ ସମସ୍ତଙ୍କୁ ଆଜି ମୁଁ ଜଡ଼ ହସ୍ତରେ କ୍ଷମା ମାଗିଲି ଯେ ଆଗାମୀ ମାସ ଭିତରେ ଯେ କଲେକ୍ଟରଙ୍କୁ ଜଣାଇବା, ଜଣାଇକିରି ଲିଖିତ ଆକାରରେ ଦେଲା ପରେ ଯଦି କିଛି ହେଉନି ତାହେଲେ ଆମେ ରାଜରାସ୍ତାରେ ବସିବା, ଏଇଟା ଗୋଟେ ସୁନ୍ଦର ହେବ। ତେଣୁ ଆଜି କୋଲାପ୍ସ ଏ ଯେଉଁ ଜିନିଷ କୋଲାପ୍ସ ହୋଇପାରିଲା, ମୁଁ କହିଲି ସେମାନଙ୍କୁ ଗୋଟେ ମାସ ଭିତରେ ଯଦି ନ ହେଉଛି କି ତାର କିଛି ବି କାର୍ଯ୍ୟ ଯଦି ଅନୁକୂଳ ନ ହେଉଛି ତାହେଲେ ଆମେ ନିଶ୍ଚୟ ଆମେ 15 ଦିନ ଭିତରେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ।